ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ପ୍ରାକୃତି ଉପରେ ଅନେକ ସାରା ପ୍ରଶ୍ନ ଏବଂ ଉତ୍ତର ସବୁ ଆଲୋଚନା କରିଥିଲେ। ଏବେ ଏହି ଭିଡ଼ିଓରେ ମଧ୍ୟ ସେହିଭଳି ଭାବରେ ପ୍ରାକୃତିର ଆଉ କେତେକ ପ୍ରସିଦ୍ଧ ଲେଖକ ବା ସାଧକ ତାଙ୍କ ସାହିତ୍ୟ ସାଧନା ଏବଂ ତା ଉପରେ ଆଧାରିତ କେତେକ ପ୍ରଶ୍ନ ଏବଂ ଉତ୍ତରଗୁଡ଼ିକ ଆଲୋଚନା କରିବା। ତେବେ ସେହି ପ୍ରଶ୍ନ ଉତ୍ତରଗୁଡ଼ିକୁ ଆପଣ ଯଦି ଠିକ୍ସେ ପଢ଼ିବା ପାଇଁ ଏବଂ କିଛି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନକରି ଆଗକୁ ବଢ଼ିବେ ନାହିଁ। ତା ସହିତ ଆମ ଚ୍ୟାନେଲ ଯଦି ନୂଆ କରି ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ। ତେବେ ଚାଲନ୍ତୁ ଆଉ ଡେରି ନକରି ପ୍ରଥମ ଭିଡ଼ିଓର ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। କ୍ଷମା କରିବେ, ପ୍ରଥମ ଭିଡ଼ିଓ ନୁହେଁ, ପ୍ରଥମ ପ୍ରଶ୍ନ। ଆଶୁ କବି ଭାବରେ କିଏ ପରିଚିତ? ଆଶୁ କବି ଭାବରେ ଯଦୁମଣି ମହାପାତ୍ର ପରିଚିତ। ଯଦୁମଣି ମହାପାତ୍ର କେଉଁ ମନ୍ତ୍ର ସାଧନ କରିଥିଲେ? ଯଦୁମଣି ମହାପାତ୍ର ହୟଗ୍ରୀବ ମନ୍ତ୍ର ସାଧନ କରିଥିଲେ। ତେବେ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ନୋଟିସ୍ କରିବ। ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର ରଚନା? ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି ଯଦୁମଣି ମହାପାତ୍ରଙ୍କର ରଚନା। ରାଘବ ବିଳାସ କେତେ ଛାନ୍ଦ ବିଶିଷ୍ଟ ରଚନା? ରାଘବ ବିଳାସ ହେଉଛି 52ତମ ଛାନ୍ଦ ବିଶିଷ୍ଟ ରଚନା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କାହାର ବିବାହ ବର୍ଣ୍ଣିତ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ବିବାହ ବର୍ଣ୍ଣିତ। ଯଦୁମଣି ଗ୍ରନ୍ଥାବଳୀର ରଚୟିତା କିଏ? ଯଦୁମଣି ଗ୍ରନ୍ଥାବଳୀର ରଚୟିତା ଚକ୍ରଧର ମହାପାତ୍ର। କବି କଳହଂସ ଭାବରେ କେଉଁ କବି ପରିଚିତ? କବି କଳହଂସ ଭାବରେ ଗୋପାଳକୃଷ୍ଣ ପଟ୍ଟନାୟକ ପରିଚିତ। ରସ ମାନସ ରାଧିକେଶ ଯାର ରସ କଥାରେ କାହାର ରଚିତ ପଦାବଳୀ ଅଟେ? ରସ ମାନସ ରାଧିକେଶ ଯାରସ କଥାରେ ଏହା ହେଉଛି ଗୋପାଳକୃଷ୍ଣଙ୍କ ଦ୍ୱାରା ରଚିତ ପଦାବଳୀ। ଶ୍ୟାମ ଯାଜା ଜୁହାର ତୋପିରତିକୁ କାହାର ପଦାବଳୀ? ଶ୍ୟାମ ଯାଜା ଜୁହାର ତୋପିରତିକୁ ହେଉଛି ଗୋପାଳକୃଷ୍ଣଙ୍କର ପଦାବଳୀ। ସଙ୍ଗିନୀରେ ରାସ ରଙ୍ଗିନୀରେ ପଦାବଳୀଟି କାହାର? ସଙ୍ଗିନୀରେ ରାସ ରଙ୍ଗିନୀରେ ପଦାବଳୀଟି ଗୋପାଳକୃଷ୍ଣଙ୍କର। ସ୍ମରେ ଦେଇ ବନ୍ଧୁ ନଜାରେ ପଦାବଳୀଟି କାହାର? ସ୍ମରେ ଦେଇ ବନ୍ଧୁ ନଜାରେ ପଦାବଳୀଟି ଗୋପାଳକୃଷ୍ଣଙ୍କର। ଶ୍ୟାମ ଜୁହାର ତାର ପ୍ରେମକୁ ଯାହାରରେ ନାୟିକା କେଉଁ ରୂପରେ ଅଭିହିତ ହୋଇଛି? ଶ୍ୟାମକୁ ଜୁହାର ତାର ପ୍ରେମକୁ ଯାହାରରେ ନାୟିକା ଖଣ୍ଡିତା ରୂପରେ ଅଭିହିତ ହୋଇଛି। ଶ୍ୟାମ ଅପବାଦ ମୋତେ ଲାଗିଥାଉ ରେ ନାୟିକା କେଉଁ ପ୍ରେମ କଥା କହୁଛି? ଶ୍ୟାମ ଅପବାଦ ମୋତେ ଲାଗିଥାଉ ରେ ନାୟିକା ନିଷ୍ଠାପର ପ୍ରେମର କଥା କହୁଛି। ପ୍ରହ୍ଲାଦ ନାଟକ ଓ ବସ୍ତ୍ରାପର ହରଣ ଜ୍ୟୋତିଷାର ରଚୟିତା କିଏ? ପ୍ରହ୍ଲାଦ ନାଟକ ଓ ବସ୍ତ୍ରାପହରଣ ଜ୍ୟୋତିଷାର ରଚୟିତା ଗୌରହରି ପରିଛା। ପଶା ଖେଳ କାହାର ରଚନା? ପଶା ଖେଳ ହେଉଛି ଗୌରଚରଣ ଅଧିକାରୀଙ୍କର ରଚନା। ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି କିଏ ଦେଇଥିଲେ? ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ପ୍ରଦାନ କରିଥିଲେ। ବଳଦେବ ରଥଙ୍କୁ ପୁରୀ ଗଜପତି ମୁକୁନ୍ଦଦେବ କେଉଁ ଉପାଧି ପ୍ରଦାନ କରିଥିଲେ? ବଳଦେବ ରଥଙ୍କୁ ପୁରୀର ଗଜପତି ମୁକୁନ୍ଦଦେବ ରାଜଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ। ଚନ୍ଦ୍ରକଳାର ରଚୟିତା କିଏ ଓ ଏହା କେଉଁ ଧରଣର ରଚନା? ଚନ୍ଦ୍ରକଳାର ରଚୟିତା ହେଉଛନ୍ତି ବଳଦେବ ରଥ ଏବଂ ଏହା ଏକ କାଳ୍ପନିକ ରଚନା। କବିତା କଲ୍ଲୋଳିନୀ ଓ ଚୌପଦୀ ରତ୍ନାକର କାହାର ରଚନା? କବିତା କଲ୍ଲୋଳିନୀ ଓ ଚୌପଦୀ ରତ୍ନାକର ହେଉଛି ମଧ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କର ରଚନା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ନିୟମରେ ରଚିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଜ୍ୟୋତିଷା ନିୟମରେ ରଚିତ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେତୋଟି ଭାଷାରେ ରଚିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦୁଇଟି ଭାଷାରେ ରଚିତ, ଯଥା ସଂସ୍କୃତ ଓ ଓଡ଼ିଆ। କେଉଁ କାବ୍ୟର ମଙ୍ଗଳାଚରଣରେ ଶ୍ରୀରାଧା କୃଷ୍ଣାଭ୍ୟାଂ ନମଃ ରହିଛି?
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମଙ୍ଗଳାଚରଣରେ ଶ୍ରୀରାଧା କୃଷ୍ଣାଭ୍ୟାଂ ନମଃ ରହିଛି। କେଉଁ କୃଷ୍ଣ କାବ୍ୟ ଦ୍ରୌପଦୀଙ୍କ ବସ୍ତ୍ର ପ୍ରଦାନ ଦୃଶ୍ୟରୁ ଆରମ୍ଭ ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦ୍ରୌପଦୀଙ୍କ ବସ୍ତ୍ର ପ୍ରଦାନ ଦୃଶ୍ୟରୁ ଆରମ୍ଭ ହୋଇଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଆଠଗଡ଼ କେଉଁ ରାଜ୍ୟ ଭାବରେ ବର୍ଣ୍ଣିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଆଠଗଡ଼ ଶରଣ ରାଜ୍ୟ ବା ବାଲୁକେଶ୍ୱର ହରିଚନ୍ଦନ ଜଗଦେବଙ୍କର ରାଜ୍ୟ ଭାବରେ ବର୍ଣ୍ଣିତ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସର୍ବାଧିକ ଗୀତ କାହା ମୁଖରେ ଶୋଭା ପାଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସର୍ବାଧିକ ଗୀତ ଲଳିତା ମୁଖରେ ଶୋଭା ପାଇଛି ଏବଂ ଏହି ଗୀତଗୁଡ଼ିକ ସଂଖ୍ୟା ହେଉଛି 13। କେଉଁ ଗୀତରେ ରାଧାକୃଷ୍ଣଙ୍କ ରାସ ବର୍ଣ୍ଣନା ହୋଇଛି? ମୋ ଗୀତରେ ରାଧାକୃଷ୍ଣଙ୍କର ରାସ ବର୍ଣ୍ଣନା ହୋଇଛି। କେଉଁ ଗୀତରେ କ୍ଷମା ପ୍ରାର୍ଥନା ବର୍ଣ୍ଣିତ? କ୍ଷ ଗୀତରେ କ୍ଷମା ପ୍ରାର୍ଥନା ବର୍ଣ୍ଣିତ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରାସର ପ୍ରାଧାନ୍ୟ ରହିଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶୃଙ୍ଗାର ଓ ବୀରରସର ପ୍ରାଧାନ୍ୟ ରହିଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ 3 ତାଲବ୍ୟସ ମୂର୍ଦ୍ଧନ୍ୟସ ଦନ୍ତ୍ୟସର କିପରି ବର୍ଣ୍ଣନା ରହିଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ 3 ସ୍ୱର ବର୍ଣ୍ଣନା 3 ସ୍ୱର ଯେଉଁ ବର୍ଣ୍ଣନା ଅଛି ତାଲବ୍ୟ ମୂର୍ଦ୍ଧନ୍ୟ ଦନ୍ତ୍ୟସ୍ୱର ବର୍ଣ୍ଣନାଟି ତାଲବ୍ୟସ ଦନ୍ତ୍ୟସ ଏବଂ ମୂର୍ଦ୍ଧନ୍ୟସ ରୂପରେ ରହିଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ 2 ଆଚାର୍ଯ୍ୟ କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦକ କିଏ? କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦକ କୁଳମଣି ଦାସ। ହାସ୍ୟ କଲ୍ଲୋଳର ରଚୟିତା କିଏ? ହାସ୍ୟ କଲ୍ଲୋଳର ରଚୟିତା ବଳଦେବ ରଥ। କି ହେଲାରେ କହିତ ନୁହଁ ଭାରତୀରେ କେଉଁ କାବ୍ୟରୁ ଆସିଛି? କି ହେଲାରେ କହିତ ନୁହଁ ଭାରତୀରେ କିଶୋର ଚନ୍ଦ୍ରାନନ୍ଦ କାବ୍ୟରୁ ଆସିଅଛି। ଚକା ନୟନ ନୟନକୁ ପତିତ କେହି ଅତି ଲୋକପ୍ରିୟ ଭଜନର ଲେଖକ କିଏ? ଚକା ନୟନ ନୟନକୁ ପତିତ କେହି ଲୋକପ୍ରିୟ ଭଜନର ଲେଖକ ଚନ୍ଦନ ହଜୁରୀ। ଉପକାର୍ତ୍ତିକ ମହାତ୍ମ୍ୟର ରଚୟିତା କିଏ? ଉପକାର୍ତ୍ତିକ ମହାତ୍ମ୍ୟର ରଚୟିତା ମୋହନ କୁମାରୀ। କୁଞ୍ଜବିହାର କାବ୍ୟର ରଚୟିତା କିଏ? କୁଞ୍ଜବିହାର କାବ୍ୟର ରଚୟିତା କୃଷ୍ଣକର। ରୀତି ସାହିତ୍ୟରେ କବିତ୍ରୟ ଭାବରେ କେଉଁମାନେ ପରିଚିତ? ରୀତି ସାହିତ୍ୟରେ କବିତ୍ରୟ ଭାବରେ ଉପେନ୍ଦ୍ର ଭଞ୍ଜ ଦୀନକୃଷ୍ଣ ଦାସ ତଥା ଅଭିମନ୍ୟୁ ସାମନ୍ତସିଂହାର ପରିଚିତ। ଉପମା ଭଞ୍ଜବୀରସ୍ୟ ତସୈବେ ବାଚାର୍ଥେ ଗୌରବଂ କଲ୍ଲୋଳ ବଦଳାଳିତ୍ୟଂ ସନ୍ତି ଚିନ୍ତା ମଣୋତ୍ରୟ କିଏ କହିଥିଲେ? ଏହା ମୃତ୍ୟୁଞ୍ଜୟ ରଥ କହିଥିଲେ। ରସକଲ୍ଲୋଳ ଗ୍ରନ୍ଥର ପ୍ରଥମ ପାଶ୍ଚାତ୍ୟ ସମୀକ୍ଷକ କିଏ? ରସକଲ୍ଲୋଳ ଗ୍ରନ୍ଥର ପ୍ରଥମ ପାଶ୍ଚାତ୍ୟ ସମୀକ୍ଷକ ଜନ୍ ବିମ୍ସ ଏବଂ ତାଙ୍କର ସମୀକ୍ଷା ଗ୍ରନ୍ଥ ଇଣ୍ଡିଆନ୍ ଆଣ୍ଟିକ୍ୟୁରି। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ କେଉଁ ଛାନ୍ଦ ପର୍ଯ୍ୟନ୍ତ ସମସ୍ତ ଋତୁ ବର୍ଣ୍ଣିତ ହୋଇଛି? ଲାବଣ୍ୟବତୀର 40-44 ଛାନ୍ଦ ପର୍ଯ୍ୟନ୍ତ ସମସ୍ତ ଛାନ୍ଦରେ ସବୁ ଋତୁର ବର୍ଣ୍ଣନା ହୋଇଅଛି। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ରୀତି ସାହିତ୍ୟ ଉପରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କଲେ। ତେବେ ଏହି ଆଲୋଚନାଟି ଯଦି ତୁମକୁ କିଛି ଫଳପ୍ରଦ ଭାବରେ ତୁମେ ଭାବୁଛ ହୋଇଛି ବୋଲି, ତେବେ ତାକୁ ଦୃଷ୍ଟିରେ ରଖି ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଚ୍ୟାନେଲକୁ ଜମାରୁ ବି ନ ଭୁଲି ସବସ୍କ୍ରାଇବ୍ କରି ରଖିଥିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିରତି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।